ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଜଗଦ୍ଧାତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସିଧାସଳଖ ମା ଭଦ୍ରକାଳୀଙ୍କ ପୀଠକୁ ନେଇ ଯାଉଛୁ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ରହିଛନ୍ତି। ଦୀପ୍ତି ରଞ୍ଜନ, ଆଜି ମାଙ୍କର ଜଗଦ୍ଧାତ୍ରୀ ବେଶ। ନିଶ୍ଚିତ ଭାବରେ ଦେଖନ୍ତୁ, ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଅଛୁ, ଯେଉଁଠିକି ଆଜି ମାଙ୍କର ସପ୍ତମାତୃକା ବେଶରେ ଆଜି ପଞ୍ଚମ ଦିନ ରହିଛି। ପଞ୍ଚମ ଦିନରେ ମା ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ସିଧାସଳଖ ଚିତ୍ର ଦେଖାଇବୁ ଆମେ, କ୍ୟାମେରା ପର୍ସନ୍ କହିବି, ଦେଖିପାରୁଥିବେ ମାଙ୍କର ସେ ଜଗଦ୍ଧାତ୍ରୀ ବେଶରେ ଶ୍ରଦ୍ଧାଳୁମାନେ ସକାଳୁ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଯେହେତୁ ମାଙ୍କର ପୀଠ ରହିଛି ଏଠି, ସେଥିପାଇଁ ଭକ୍ତମାନଙ୍କ ଗହଳି ଲାଗିଛି। ଯେହେତୁ ମା ପଞ୍ଚମ ଦିନରେ ଆଜି ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି, ଏହି ବେଶରେ ଦର୍ଶନ କଲେ ଭକ୍ତମାନଙ୍କର ଧନ୍ୟ ଧାନ୍ୟ ପୁଣ୍ୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦେଖିପାରୁଥିବେ ସକାଳୁ ସକାଳୁ ଯେଉଁ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି ପୀଠରେ। ବେଦ ପାଠ ମହାଯଜ୍ଞ ସହିତ ନାମ ସଂକୀର୍ତ୍ତନ ମଧ୍ୟ କରାଯାଉଛି। କେଉଁଠି ନା କେଉଁଠି ଦେଖିପାରୁଥିବେ ପ୍ରବଳ ଭିଡ଼ ଲାଗି ରହିଛି, ଯେହେତୁ ଐତିହାସିକ କାଳୀ ପୂଜା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ମଧ୍ୟ ବିରାଜମାନ କରିଛନ୍ତି, ଯେଉଁଠିକି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ଏବଂ ଯଦି ଦେଖିବେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଏବଂ ଯଦି ଦେଖିବେ ପ୍ରକମ୍ପିତ ହେଉଛି, ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ସମଗ୍ର ପୀଠ। ଏବଂ ଦୂରଦୂରାନ୍ତର କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି, ଏଠାକୁ ଆସୁଛନ୍ତି ଏବଂ ମାଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ଯଦି କହିପାରିବା ଆମେ ଅନ୍ୟପଟେ ଯେଉଁ ଚରମ୍ପାର ଐତିହାସିକ କାଳୀ ପୂଜାକୁ ନେଇକି ଯେତେବେଳେ ମୁନ୍ନୟ ମୂର୍ତ୍ତି ଏବଂ ମୀନାବଜାର ପଡ଼ିଛି, କେଉଁଠି ନା କେଉଁଠି ଏଇ ଯେଉଁ ଐତିହାସିକ କାଳୀ ପୂଜା ଏକ ପ୍ରକାର ସ୍ୱତନ୍ତ୍ର ନିଆରା ରହିଛି। ଏବଂ ମାଙ୍କର ଏଇ ଯେଉଁ ଜଗଦ୍ଧାତ୍ରୀ ବେଶ ରହିଛି, ଇଏ ସପ୍ତମାତୃକାର ହେଉଛି, ଇଏ ପଞ୍ଚମ ଦିନ, ଯାହାକି ମାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲା ବାହାରୁ ମଧ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ମାଙ୍କୁ ଏଇ ଦର୍ଶନ କରିଥାନ୍ତି। ଆଜିର ଦିନରେ ଦର୍ଶନ କଲେ ଧନଧାନ୍ୟ ପୂର୍ଣ୍ଣ ହୋଇଥାଏ ବୋଲି ବା ବିଶ୍ୱାସ ରହିଛି। ତେବେ କିଛି ଭକ୍ତ ଅଛନ୍ତି ପ୍ରତିକ୍ରିୟା ନେବା, ଯେଉଁମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଆଜ୍ଞା କ'ଣ କହିବେ? ଆଜି ମାଙ୍କର ଯେଉଁ ଜଗଦ୍ଧାତ୍ରୀ ବେଶରେ ଦର୍ଶନ କରିବେ, ତ କେମିତି ଦେଖୁଛନ୍ତି, କେମିତି ମାଙ୍କର ଦର୍ଶନ କରିବେ? କେତେ ସମୟରୁ ଆଇଲେଣି, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି? ହଁ, ଅଧଘଣ୍ଟା ଏବେ ଆସିଲୁଣି, ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛୁ। ମାଙ୍କର ଜଗଦ୍ଧାତ୍ରୀ ବେଶ ଆଜି, ଏ ମାଙ୍କ ଜଗଦ୍ଧାତ୍ରୀ ବେଶ ଦେଖିଲା ପରେ ମନ ଭାରି ଖୁସି ହେବ, ତା ସହିତ ସମସ୍ତଙ୍କର ଏଥିରେ ମଙ୍ଗଳ କାମନା ହେବ। ମାଙ୍କର ବେଶ ଦେଖିଲେ ସମସ୍ତଙ୍କର ମଙ୍ଗଳ କାମନା ହେବ। ଧନ୍ୟବାଦ। ଭଦ୍ରକାଳୀ ପୀଠରୁ ଆମ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଦୀପ୍ତି ରଞ୍ଜନ ରହିଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।